କାହାକୁ ଦାୟୀ କରିବେ ଆଉ କାହିଁକି ଆପଣଙ୍କର ଭାଇ ଆଜି ଏପରି ଘଟଣାରେ ସମ୍ମୁଖୀନ ହେଲେ? ସାର୍, ମୋ ନାଁ ରବିନାରାୟଣ ନାୟକ ସାର୍, ଆଉ ମୋ ଭାଇ ସଞ୍ଜୟ ନାୟକ, ଯିଏକି ଫରେଷ୍ଟର ଥିଲା ଭବାନୀପାଟଣାରେ, କାଲି ସେ ସୁଇସାଇଡ଼ କରିଛି। ଆମେ ଯାଇକି ଦେଖିଲା ବେଳକୁ ସାର୍, ସେ ତାର କ୍ୱାର୍ଟରରେ ହ୍ୟାଙ୍ଗିଂ ହେଇକି ପଡ଼ିଛି, ଆଉ ସେଇଠି ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଥିଲେ। ମୁଁ ଗଲା ପରେ ଡେଡ଼ ବଡ଼ିର ଟୋଟାଲି ଇନଭେଷ୍ଟିଗେସନ୍ କଲେ, ଟିକି ନିଖି ଇନଭେଷ୍ଟିଗେସନ୍ କଲା ପରେ ତାର ସାର୍ଟ ପକେଟରୁ ଗୋଟେ ସୁଇସାଇଡ଼ ନୋଟ୍ ବାହାରିଥିଲା। ସେ ସୁଇସାଇଡ଼ ନୋଟ୍ ଆମକୁ ଦେଖାଇବା ପାଇଁ କହିଲାକୁ ସେମାନେ ମନା କରିଥିଲେ, ଆଉ ବାରମ୍ବାର କହିବା ସତ୍ତ୍ୱେ ଦେଖାଇ ନଥିଲେ। ଏ ଯେଉଁ ସୁଇସାଇଡ଼ ନୋଟ୍ କଥା ଯେଉଁ କହୁଛନ୍ତି, ଆପଣଙ୍କୁ ଦେଖାଇ ନଥିଲେ, ଏ ଘଟଣାକୁ କେଉଁଠି ଚାପି ଦେବାକୁ ଯୋଜନା କରାଯାଉଥିଲା କି? ସାର୍, ପ୍ରଥମେ ତ ଲାଗୁଥିଲା ସାର୍ ସେମିତି ଚାପି ଦେବା ପାଇଁ, କିନ୍ତୁ ଆମକୁ ପାଖାପାଖି 2 ଘଣ୍ଟା ବୁଲେଇଲେ ସାଇଣ୍ଟିଫିକ୍ ଟିମ୍ର, ଆଉ ଯେଉଁ ପୋଲିସର ଯେଉଁ ଅଛନ୍ତି ସେଠି ଟିମ୍, ଏପଟେ ସେପଟେ କଥାବାର୍ତ୍ତା ହେଇକି ଆମକୁ ପାଖାପାଖି 2 ଘଣ୍ଟା ପରେ, ଆମେ ଯେତେବେଳେ ରାୟଗଡ଼ା ଏସ୍ପି ସାର୍ଙ୍କୁ କହିଲୁ ସାର୍ ଏମିତି ଏମିତି ଆମର ପ୍ରୋବ୍ଲେମ୍ ହେଇଛି, ସେ ଫୋନ୍ କଲେ ଆମର କଳାହାଣ୍ଡି ଏସ୍ପି ସାର୍ଙ୍କୁ। ତାପରେ ଏସ୍ପି ସାର୍ ବୋଧେ ସେମାନଙ୍କୁ କହିଥିବେ କ'ଣ କି, କଳାହାଣ୍ଡି ଏସ୍ପି ସାର୍ ମୋତେ ଆଉ ମୋର ଯେଉଁ ଭାଇ ଡେଥ୍ ହେଇଛନ୍ତି ସଞ୍ଜୟ ନାୟକ, ତାଙ୍କ ସ୍ତ୍ରୀକୁ ତାଙ୍କର ଏସ୍ପି ସାର୍ଙ୍କ ଚାମ୍ବରକୁ ଡକେଇଥିଲେ, ଆଉ ସେଠି ସେ ଯେଉଁ ସାଇଣ୍ଟିଫିକ୍ ଟିମ୍ ଆଉ ଯେଉଁ ପୋଲିସ ଯେଉଁ ଅଛନ୍ତି ଆଇଏସି ଆମର ଟାଉନ୍ ଥାନା କଳାହାଣ୍ଡି, ସେଠି ଥାଇକି ସେ ଯେଉଁ ସୁଇସାଇଡ଼ ନୋଟ୍ ଆକ୍ଚୁଆଲି ଖୋଲିବାର ତାଙ୍କର କିଛି ରୁଲ୍ ନାହିଁ, ସେଟା ସୁଇସାଇଡ଼ ନୋଟ୍ ସିଲ୍ ମରାହେଇଥିଲା ସାଇଣ୍ଟିଫିକ୍ ଟିମ୍ ତରଫରୁ। କିନ୍ତୁ ଆମର ଯେଉଁ ଆମେ ଯେଉଁ ବାଧ୍ୟ କଲୁ ଏସ୍ପି ସାର୍ଙ୍କର ଇଏରେ, ଆମକୁ ସେ ସୁଇସାଇଡ଼ ନୋଟ୍ ଖୋଲାଲା, ଆଉ ସେ ସୁଇସାଇଡ଼ ନୋଟ୍ ଯେହେତୁ ଆମେ ନିଜେ ପଢ଼ିଲୁ ଏସ୍ପି ସାର୍ଙ୍କ ସମ୍ମୁଖରେ ପଢ଼ିଲୁ, ଆଉ ସେ ସୁଇସାଇଡ଼ ନୋଟ୍ରେ ସାର୍ ମୋ ଭାଇ ଯେଉଁ ଅଛନ୍ତି ତାଙ୍କର ପ୍ରତାରଣା ଆଉ ଯେଉଁ ପାଇଛନ୍ତି ଅତ୍ୟାଚାର ବହୁତ ମାନେ ଖରାପ ଭାବରେ ଲେଖିଥିଲେ ସାର୍। ସେ ବର୍ଷ ବର୍ଷ ମାନେ ଗୋଟେ ବର୍ଷ ଧରି ପୁରା ଅନ୍ୟାୟ ଅତ୍ୟାଚାରରେ ପୁରା ଇଏ କରୁଥିଲେ, କାହାକୁ କହିନଥିଲେ, ଆଉ ଲାଷ୍ଟକୁ ପରିଣାମ ହେଲା ସୁଇସାଇଡ଼ ସାର୍। ଆଉ ସେ ସୁଇସାଇଡ଼ ନୋଟ୍ରେ ଲେଖା ହେଇଥିଲା ଯେହେତୁ ଟୁ ଦ ସିଲ୍ଭି କଲଚର ଅଫିସର, ଆଉ ମୁଁ ଆପଣଙ୍କର ସବୁ କାମ ମୁଁ କରିଛି, 100% କାମ ମୁଁ ଆପଣଙ୍କର ଦେଇଛି, ଯେତେବେଳେ ଯେଉଁ କାମ କହିଛନ୍ତି ସେ କାମ ମୁଁ କରିଛି, ଆଉ ଗଲା ବର୍ଷ ଆପଣ କହିଥିଲେ 7 ଲକ୍ଷ ପିସି ଦେବା ପାଇଁ, ମୁଁ 7 ଲକ୍ଷ ପିସି ଦେଇଛି ଆପଣଙ୍କୁ। ତାପରେ ଗଣେଶ ପୂଜା ଯେତେବେଳେ ହେଇଥିଲା ଗଣେଶ ପୂଜା ଟାଇମ୍ରେ ବି ଆପଣ କହିଥିଲେ ମୁଁ ଘରୁ ଆଣି 2,50,000 ଟଙ୍କାର ପିସି ଦେଇଥିଲି, ଆପଣ କହିଥିଲେ ଘରେ ଏସି ଲଗାଇବା ପାଇଁ, ଘରେ ବି ଏସି ଲଗାଇଥିଲି, ଆଉ ଘରେ ଗୋଟେ ବୋରୱେଲ୍ ଖୋଳିବା ପାଇଁ କହିଥିଲେ ଘରେ ବୋରୱେଲ୍ ବି ଖୋଳିଲି, ଆଉ କେଉଁ ଗୋଟେ ମନ୍ଦିର ବାବଦରେ 40,000 ଟଙ୍କା ଦେବାକୁ କହିଥିଲେ ସେଇଟା ବି ଦେଲି, ଆଉ ଏତେ ସବୁ ଦେଲା ପରେ ବାଦେ ବି ମୋତେ ହନ୍ତସନ୍ତ କାହିଁ କରୁଛନ୍ତି ସାର୍ ବୋଲି କହିଲାକୁ, ସେ କହିଲେ ମୋର ସବୁ ରେଞ୍ଜରୁ ଯେତିକି ପିସି ଆସୁଛି ତମେ ବି ସେତିକି ଦେବା ପାଇଁ ବାଧ୍ୟ, ଯଦି ନ ଦେବ ତମର ଗୋଟେ କଥା, ଏଠି ସମସ୍ତଙ୍କ ଠାରୁ ପିସି ନେଉଥିଲେ ଯେଉଁ ଫରେ ଡିଓଫ ଥିଲେ, ଯାହା ଆପଣ କହିବା ଅନୁସାରେ ସାର୍? ହଁ ସାର୍, ସେ ସୁଇସାଇଡ଼ ନୋଟ୍ରେ ମୋ ଭାଇ ମେନ୍ସନ୍ କରିଛି ଯେ ସବୁ ରେଞ୍ଜରୁ ମାନେ ତାର ଫରେଷ୍ଟ ଡିପାର୍ଟମେଣ୍ଟ ତ ମୋ ମାନେ ମୋତେ ସେତେ ନଲେଜ୍ ନାହିଁ ସାର୍, ତାଙ୍କର ବୋଧେ ସେ ପାଖାପାଖି କେଉଁ କେଉଁ ରେଞ୍ଜ ଥିବ, ସେ ରେଞ୍ଜରୁ କେଉଁ କେଉଁ ରେଞ୍ଜରୁ ପିସି ଆସୁଥିଲା, ଆଉ ସେ ସବୁ ରେଞ୍ଜର ଯେତିକି ପିସି ଆସୁଥିଲା ମୋ ଭାଇକି ବି ସେତିକି ଡିମାଣ୍ଡ କରୁଥିଲେ ସେ ପିସି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।